ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା, ବିଶ୍ୱର କେଉଁ ଦେଶରେ ପ୍ରଥମେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଆବିଷ୍କାର ହୋଇଥିଲା? ଅପସନ୍ ଏ ଜର୍ମାନୀ, ଅପସନ୍ ବି ଫ୍ରାନ୍ସ, ଅପସନ୍ ସି ଆମେରିକା, ଅପସନ୍ ଡି ଇଂଲଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଫ୍ରାନ୍ସ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗାଜର ଉତ୍ପାଦନ ହୁଏ? ଅପସନ୍ ଏ କାଲିଫର୍ଣ୍ଣିଆ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଭାରତ। ନେକ୍ସଟ, ଜାପାନ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 640, ଅପସନ୍ ବି ଖ୍ରୀଷ୍ଟପୂର୍ବ 650, ଅପସନ୍ ସି ଖ୍ରୀଷ୍ଟପୂର୍ବ 660, ଅପସନ୍ ଡି ଖ୍ରୀଷ୍ଟପୂର୍ବ 670। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଖ୍ରୀଷ୍ଟପୂର୍ବ 660। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଷ୍ଟ୍ରବେରୀ ଉତ୍ପାଦନ ହୁଏ? ଅପସନ୍ ଏ ତୁର୍କୀ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଚୀନ। ନେକ୍ସଟ, ଥାଇଲାଣ୍ଡ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ମଇଁଷି, ଅପସନ୍ ବି ଭାଲୁ, ଅପସନ୍ ସି ବାଘ, ଅପସନ୍ ଡି ହାତୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି ହାତୀ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ ୱାସିଂ ମେସିନ୍ ଆବିଷ୍କାର ହୋଇଥିଲା? ଅପସନ୍ ଏ ବ୍ରିଟେନ, ଅପସନ୍ ବି ଭାରତ, ଅପସନ୍ ସି ଆମେରିକା, ଅପସନ୍ ଡି ଇଟାଲୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଆମେରିକା। ନେକ୍ସଟ, ବିଶ୍ୱର କେଉଁ ଦେଶରେ ପ୍ରଥମେ କିଡ଼ନୀ ମେସିନ୍ ଆବିଷ୍କାର ହୋଇଥିଲା? ଅପସନ୍ ଏ ଜର୍ମାନୀ, ଅପସନ୍ ବି ଫ୍ରାନ୍ସ, ଅପସନ୍ ସି ଆମେରିକା, ଅପସନ୍ ଡି ନେଦରଲ୍ୟାଣ୍ଡ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଡି ନେଦରଲ୍ୟାଣ୍ଡ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଇମଲି ଉତ୍ପାଦନ ହୁଏ? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ବାଂଲାଦେଶ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ସି ଭାରତ। ନେକ୍ସଟ, ପର୍ତ୍ତୁଗାଲ ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଭେଡ଼ିଆ, ଅପସନ୍ ସି ମଇଁଷି, ଅପସନ୍ ଡି ହାତୀ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଭେଡ଼ିଆ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସିମଲା ମିର୍ଚ ଉତ୍ପାଦନ ହୁଏ? ଅପସନ୍ ଏ ତୁର୍କୀ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଚୀନ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ କଖାରୁ ଉତ୍ପାଦନ ହୁଏ? ଅପସନ୍ ଏ ତୁର୍କୀ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ବ୍ରାଜିଲ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ବି ଚୀନ। ନେକ୍ସଟ, ଇଂଲଣ୍ଡ ଦେଶର ଜାତୀୟ ସଙ୍କେତ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ଚିଲ, ଅପସନ୍ ସି ପଦ୍ମ, ଅପସନ୍ ଡି ସିଂହ। ଫ୍ରେଣ୍ଡସ୍, ସଠିକ ଉତ୍ତର ହେଲା ଅପସନ୍ ଏ ଗୋଲାପ। ନେକ୍ସଟ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବରକୋଳି ଉତ୍ପାଦନ ହୁଏ? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଭାରତ, ଅପସନ୍ ଡି
बांग्लादेश। फ्रेंड्स सठिक उत्तर है ऑप्शन बी चीन। नेक्स्ट, अधिक चिकन खाइबा द्वारा क्यों रोग होता है? ऑप्शन ए हार्ट अटैक, ऑप्शन बी सुगर, ऑप्शन सी कैंसर, ऑप्शन डी जख्मा। फ्रेंड्स सठिक उत्तर है ऑप्शन ए हार्ट अटैक। नेक्स्ट, बांग्लादेशर राष्ट्रपुर नाम कौन? ऑप्शन ए सिंह, ऑप्शन बी बाघ, ऑप्शन सी भालू, ऑप्शन डी हाथी। जदि यार उत्तर आम कमेंट करूँ आपण जो भिड भल लगे तेनाली लाइक करूँ, शेयर करूँ, सब्सक्राइब करूँ। रोची, जय जगन्नाथ।